ନରେନ୍ଦ୍ର ମୋଦି କହୁଛି ଇଣ୍ଡିଆରେ ମୁଁ ବୁଲେଟ୍ ଟ୍ରେନ୍ ଚାଲିବି, ଆଉ ତୁ ତ ଗୋଟେ କବଚ ଲଗେଇ ପାରୁନି, କେତେ ଲୋକ ମରିଗଲେ, ତୁ ବୁଲେଟ୍ ଟ୍ରେନ୍ କ'ଣ ଛାଡ଼ିବୁ? ଗୁଡ଼ା ବାହାବିଆ କଥାଗୁଡ଼ା ଖାଲି, ବଡ଼ ବଡ଼ କଥାଗୁଡ଼ା ଖାଲି ନରେନ୍ଦ୍ର ମୋଦିର। ଆଜି ଏତେ ଲୋକ ମରିଛନ୍ତି, ତା ପାଇଁ ସେ ଇସ୍ତଫା ଦେବା ନିହାତି ଦରକାର। ବିରାଟ ବିପଦ ପଡ଼ିଥିଲା ଆମ ଓଡ଼ିଶାକୁ, ଭାରତ ଭାରତବର୍ଷର ବହୁତ ନାଗରିକ ମରିଗଲେ, ମହିଳା ଯୁବକ ଛାତ୍ର ମା ଭଉଣୀମାନେ ସବୁ ମରିଯାଇଛି। ମୁଁ ଦେଖିବାରେ 500 ଉର୍ଦ୍ଧ, ଯେତେବେଳେ ଆମେ ବାଲେଶ୍ୱରରେ ପହଞ୍ଚୁ, 500 ଉର୍ଦ୍ଧ ଶବ ଧଳାକନା ଦିଆ ହେଇକି ଥୁଆ ହେଇଥିଲା ରୋଡ଼ ଉପରେ, ଟ୍ରକରେ ବୁହା ହେଉଥିଲା। ଯଦି ଆମେ ଦେଖିଲୁ 500 ଉର୍ଦ୍ଧ, ତା ପୂର୍ବରୁ ମୁଁ ଶୁଣିଲି ଟ୍ରକରେ ବହୁତ ଶବ ନେଇକିରି ଗୋଟେ ସ୍କୁଲ ଭିତରେ ରଖିଥିଲେ, ତାମାନେ ହଜାର ଭଳିଆ, 800 ଭଳିଆ ମରିଛି, 2,000-3,000 ଇଞ୍ଜୋର୍ଡ ହେଇଛି। ସେଥିପାଇଁ ଦାୟୀ କେବଳ ନରେନ୍ଦ୍ର ମୋଦି। ଯଦି ଟ୍ରେନ୍ମାନଙ୍କରେ ଷ୍ଟେସନ୍ମାନଙ୍କରେ କବଚ ଆବା ଆଣ୍ଟି କଲୋଜିନ୍ ଡିଭାଇସ୍ ସିଷ୍ଟମ୍ ହେଇଥାନ୍ତା, ତା'ର ଆଶ୍ଚର୍ଯ୍ୟ ହେଇନଥାନ୍ତା। ସେ ସିଷ୍ଟମ୍ ହେଇଗଲେ ମନକୁ 380 meters ଦୂରରୁ ୱାର୍ଣ୍ଣିଂ ହେଇଯିବ, ଆକ୍ସିଡେଣ୍ଟ ଆଲାର୍ମ ବାଜିବ, ଗାଡ଼ି ସ୍ଲୋ ହେଇଯିବ ଏବଂ ଆସ୍ତେ ଆସ୍ତେ ଗାଡ଼ି ରହିଯିବ। ଇଏ ସିଷ୍ଟମ୍ ହେଇଥିଲା, ଇଏ ନରେନ୍ଦ୍ର ମୋଦି କହୁଛି ଇଣ୍ଡିଆରେ ମୁଁ ବୁଲେଟ୍ ଟ୍ରେନ୍ ଚାଲିବି, ଆଉ ତୁ ତ ଗୋଟେ କବଚ ଲଗେଇ ପାରୁନି, କେତେ ଲୋକ ମରିଗଲେ, ତୁ ବୁଲେଟ୍ ଟ୍ରେନ୍ କ'ଣ ଛାଡ଼ିବୁ? ଗୁଡ଼ା ବାହାବିଆ କଥାଗୁଡ଼ା ଖାଲି, ବଡ଼ ବଡ଼ କଥାଗୁଡ଼ା ଖାଲି ନରେନ୍ଦ୍ର ମୋଦିର। ଆଜି ଏତେ ଲୋକ ମରିଛନ୍ତି, ତା ପାଇଁ ସେ ଇସ୍ତଫା ଦେବା ନିହାତି ଦରକାର। ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିଲେ ବାଲେଶ୍ୱର ଦେଖିବା ପାଇଁ, ମୁଁ ଥିଲି, ମୋ ସାଥିରେ ପ୍ରସନ୍ନ ପ୍ରସାଦ ଥିଲେ, ତାଙ୍କ ସାମଲ ବି ଥିଲେ। ସେ ସିଧା ଆସିଲେ, ହେଲିକପ୍ଟର ଓହ୍ଲାଇଲେ, ତାଙ୍କର ଗୋଟେ କ୍ୟାମ୍ପ ହେଇଥିଲା, ସେଇଠି 10 minutes କଥାବାର୍ତ୍ତା କଲେ। ମୁଁ ଭାବିଲି ସବ ପାଖକୁ ଆସିବେ, ଆମେ ସବୁ ପାଖରେ ଥାଉ, ମୁଁ ଲୋକଙ୍କ ପାଖକୁ ଆସୁ, ଆସିଲେନି। ସେଇଠୁ ବସିକି ଫେରେ ପଳେଇଲେ, ଡାକ୍ତରଖାନା ବୁଲିକି 2-4 ରୋଗୀ ଦେଖିଦେଇଛୁ। ଇଏ ପ୍ରାଇମ୍ ମିନିଷ୍ଟର ପଣ୍ଡିତ ନେହେରୁ ହେଇଥାନ୍ତେ, ଇନ୍ଦିରା ଗାନ୍ଧୀ ହେଇଥାନ୍ତେ, ରାଜୀବ ଗାନ୍ଧୀ ହେଇଥାନ୍ତେ, ମନମୋହନ ସିଂ ହେଇଥାନ୍ତେ, ସେ ଯାଇଥାନ୍ତେ ରୋଗୀଙ୍କ ପାଖକୁ, ଯାଇଥାନ୍ତେ ମାନେ ଶବ ପାଖକୁ, ଲୋକଙ୍କ ପାଖକୁ। ଏହାରି ପାଇଁ ଆକ୍ସିଡେଣ୍ଟ ହେଇଛି, କୁ ହେଇ ରେଟ୍ ବଢ଼ି ଚାଲିଛି, ତେଣୁ ସମସ୍ତେ ଆମେ ମର୍ମାହତ। ଆସନ୍ତୁ ବିପଦ ବେଳେ ଅନ୍ୟ ଏଇନା ନ ରଗି, ଏ ଆମର ଏମ୍ସରେ 4 ଦିନ ହେଲାଣି 2,000 ଭଳିଆ ଲୋକ ତାଙ୍କ ଶବ ଖୋଜୁଛନ୍ତି, ପାଉନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ସରକାର ତରଫରୁ କିଛି ନାହିଁ। ସରକାର ତରଫରୁ ବଢ଼ିଆ କାମ କରୁଛନ୍ତି ମ୍ୟୁନିସିପାଲିଟି କର୍ପୋରେସନର କମିଶନର।